ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଲା। ଗ୍ରୀଷ୍ମରେ ଆଉଟୁ ପାଉଟୁ ହେଉଥିବା ଜୀବନ ଆକାଶରେ କଳା ମେଘ ଦେଖି ଖୁସିରେ ନାଚି ଉଠିଲା। ଆକାଶରେ ମେଘ ଦେଖି ମନ କହିଲା, ଘରେ କାହିଁ ବସିବୁ, ଚାଲ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବୁ। ବଜାର ବୁଲିବାକୁ ହେଲେ ଏଟିଏମ୍ରୁ ତ ଟଙ୍କା ଉଠାଇବା ନିହାତି ଦରକାର, କାରଣ ବଜାରରେ କିଛି ନ ଖାଇଲେ ଓଲେଇ ପାଟିଟା ଛଟପଟ ହେବ। ଏ ବର୍ଷା ଉଠେଇ ମଧ୍ୟ ଟିକେ ହେଲେ ହେଲା ନାହିଁ। ମାର୍କେଟରୁ ଫେରି ଘରେ ବନେଇଥିଲି ଅଟା ଏଗ୍ ରୋଲ୍, କାରଣ ମନ ପାଟିକୁ କହିଲା, କେତେ ବାହାର ଜିନିଷ ଖାଇବାକୁ ମନ କରୁଛୁ, ଯା ନିଜ ହାତରେ ଘରେ ବନେଇ ଖା। ସତରେ ସାଙ୍ଗମାନେ, ଘରେ ବନିଥିବା ଅଟା ଏଗ୍ ରୋଲ୍ଟି ବହୁତ ସ୍ୱାଦିଷ୍ଟ ଥିଲା ଆଉ ଘରେ ନିଜ ହାତରେ ବନେଇଥିବାରୁ ତାହା ମଧ୍ୟ ହେଲ୍ଦି ଥିଲା। ମାର୍କେଟରୁ ମଇଦା ରୋଲ୍ ଖାଇବା ଅପେକ୍ଷା ନିଜ ଘରେ ଅଟା ଏଗ୍ ରୋଲ୍ ବନେଇ ଖାଆନ୍ତୁ। ନିଜେ ସୁସ୍ଥ ରହିବା ସହ ପିଲାମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ଆପଣ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।